ଯେତେବେଳେ ଆପଣମାନେ ବି ତ ବାହା ହେଇଛନ୍ତି, ଗୋଟେ ଗୋଟେ ଶାଶୁଘରେ ଆପଣ ଅଛନ୍ତି, ଯେତେବେଳେ ଆପଣ ଡିସାଇଡ଼୍ କଲେ ଯେ ଆମେ କାନ୍ଧ ଦେବୁ ମାଆକୁ, ଆମେ ମୁଖାଗ୍ନି ଦେବୁ, ଆମେ ଅନ୍ତ୍ୟେଷ୍ଟିକ୍ରିୟା କରିବୁ, ସେତେବେଳେ ଆପଣ ରହୁଥିବା ସମାଜରେ ଆପଣଙ୍କ ସାହି ପଡ଼ିଶା, ଆପଣଙ୍କ ଶାଶୁଘର ଲୋକ କ'ଣ ସବୁ କହିଥିଲେ, ଜଣେ ଜଣେକରି କହିବେ? ସପୋର୍ଟ କରିଥିଲେ ଆମକୁ, ତମେ ଝିଅ ଜନ୍ମ ହେଇଛ, ସଂସାରରେ କିଛି ଗୋଟେ ଦେଖାଅ, ସଂସାର ଦେଖୁ ଆମକୁ, ମୋ ସାହି ପଡ଼ିଶା ଏମିତି କହିଥିଲେ, ଚନ୍ଦନପୁର ମୋ ଗାଁ। ମାଉସୀ ଆପଣଙ୍କର? ମୋ ଶ୍ୱଶୁର ମରିଛନ୍ତି ଏବେ 6 ମାସ ହେଲା, ମୋ ପାଖରେ କହିବା ପାଇଁ କେହି ନାହାନ୍ତି। ମୁଁ ନିଜେ ନିଜେ ମୋ ଇଚ୍ଛା ହେଲା ମୋ ମାଆକୁ ମୁଁ କାନ୍ଧିକି ନେଲି। ମୋ ଶ୍ୱଶୁର ମରିଯାଇଛି 6 ମାସ ହେଲା, ଆମେ ସମସ୍ତେ ଯିଏ ଯେଉଁଠି ଅଲଗା ଅଲଗା ଅଛନ୍ତି, ମୋ ପାଖରେ କେହି ନାହାନ୍ତି। ମୋ ସବୁକୁ ମୋ ପିଲେ ଛୁଇଁବେନି, ମୋ ଦିଅର ନିଆଁ ନବ, ତମେ ହଉଛି କେମିତି ନବ, ଦବନି ମତେ ତମେ। ଆମେ ସେଇଠୁ କାନ୍ଧରେ ବୋହିକିରି ଆଣିଲୁ, ଆମକୁ ଯେତେ କଷ୍ଟ ହଉ ନା, 4 କିଲୋମିଟର ହେଉଛି ବୋହି ବୋହି ଆଣିଲୁ, କଷ୍ଟ ନିଶ୍ଚିନ୍ତ ହବ, ଯାହାକୁ ବୋଲି ହବ। ମା ତ କେମିତି ପବନ ସ୍ୱରୂପରେ ଆମେ ଉଡ଼ିକିରି ଆସିଲୁ, ସେ ଜଗନ୍ନାଥ ଜାଣନ୍ତି। ମାଉସୀ ଆପଣଙ୍କର ସାହି ପଡ଼ିଶା ପିଲା ଛୁଆ ବା ଶାଶୁ ଯେତେବେଳେ ତ ଖାଇବାକୁ ମା ଦଉଥିଲି, ପାଖରେ ଆଣିକି ରଖିଲି, ମୋତେ ବହୁତ ଗର୍ବ ଲାଗୁଥିଲା, ମୁଁ ମାଆକୁ ମୁଁ ଖାଇବାକୁ ଦଉଛି, ମୋତେ ସେ ଜନ୍ମ କରିଥିଲେ ନା, ସିଏ ମାନେ ନଦେଲେ ଆଉ କ'ଣ ଆମେ ବି ଦେବୁନୁ, ତାହେଲେ ସେ କାହାର ହେବେ। ଆଣି ଖାଇବା ପିଇବାକୁ ଦେଇକି ରଖିଥିଲି, ରଖିଥିଲି ଯେତେବେଳେ ମରିଗଲେ, ମୋ ପଡ଼ିଶା ଓଡ଼ିଶା ସାହି ପଡ଼ିଶା ମୋର ପୁଅ ବି କହିଲା, ବୋଉ ତମେ ମାଆକୁ କେବେ ଆଇକି ଛାଡ଼ିବନି, ମୋ ଘରେ ରହିବେ, ମୁଁ ମରିଗଲେ ମୁଁ କାନ୍ଧେଇକି ନେଇଯିବି ସ୍ୱର୍ଗଦ୍ୱାର। ମୋ ପୁଅକୁ ବୁଝେଇଲି, ମୁଁ କହିଲି ତମେ କାହିଁକି ସବୁ ନବ, ଆମେ ତ ଅଛୁ ନା 4 ଜଣ, ଆମେ 4ଟା ମାଉସୀ ମାଆ ହେଇକି ଅଛୁ, ଆମେ ବି ନେଇପାରିବୁ, ତମେ କାହିଁକି ନବ। ମୋ ପୁଅ ମୋତେ ବହୁତ ସାହସ ଦେଇଥିଲା, ବଳ ଦେଇଥିଲା, ଆଇକି ରଖେ ଖାଇବା। ଆମେ ସବୁବେଳେ କୁହୁ ମାମୁଁମାନଙ୍କୁ, ତମେମାନେ କେହି କିଛି କୁହନି, ଆମେ ଅଛୁ। ଦେଖନ୍ତୁ ସମାଜରେ ଆମେ ଯଦି ଦେଖିବା, ଦିନକୁ ଦିନ ସମସ୍ତଙ୍କର ରୋଜଗାର ବଢ଼ୁଛି, ବଞ୍ଚିବାର ଶୈଳୀ ପରିବର୍ତ୍ତନ ହେଉଛି, ଏ ଭିତରେ କେଉଁଠି ନା କେଉଁଠି ମନରୁ ମାନବିକତା ଆଉ ନୈତିକତା କିନ୍ତୁ କମିଯାଉଛି, କାହିଁକି ଏମିତି ହେଉଛି ବୋଲି ଆପଣ ଅନୁଭବ କରନ୍ତି, ଆପଣଙ୍କ ବ୍ୟକ୍ତିଗତ ଅନୁଭବ? ଧନକୁ ଦେଖନ୍ତି, ମା ବାପକୁ ଦେଖନ୍ତିନି, କି ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଏମାନଙ୍କୁ ଦେଖନ୍ତିନି, ଧନଟାକୁ ଦେଖନ୍ତି, ସବୁବେଳେ ଧନ ଆସୁ, ଆମେ ସହକରେ ରହୁ। ମାନେ ଆପଣ କହୁଛନ୍ତି ଅର୍ଥ ଲୋଭ କେଉଁଠି ନା କେଉଁଠି ଆ ପଛରେ ଗୋଟେ ମୁଖ୍ୟ କାରଣ, ଯେଉଁଥିପାଇଁ ସମାଜରେ ଏତେ ପରିବର୍ତ୍ତନ ଆସୁଛି, ଅର୍ଥ ଲୋଭ। ଯୋଉ ବୋହୂ ହେଇଛନ୍ତି ଆମର, ସିଏ ବୋହୂ କହୁଛନ୍ତି ଆମ ବାପ ଘର ଆସିବେ, ଆମ ବାପ ଘର ଖାଇବେ, ଆମ ବାପ ଘର ରହିବେ, ସେମାନେ କ'ଣ କରିବେ, ନଣନ୍ଦ ଆଉ ଶାଶୁ ଏମାନଙ୍କର କ'ଣ ଏଥିରେ ଆବଶ୍ୟକ ଅଛି, କିଛି ନାହିଁ, ମୋ ବର କରିଛି ୟାକୁ, ତାର ଗୋଟେ ଯଦି କିଛି ଥାନ୍ତା ସେ ଆଜି କହିଥାନ୍ତା। କିନ୍ତୁ ତାଙ୍କର ବି ତ ଦିନ ଆସୁଛି, କୁହାଯାଏ ତଳ ବରଡ଼ା ଖସୁଛି ଉପର ବରଡ଼ା ହସୁଛି, ସେ ସେତକ ଭାବି ନାହାନ୍ତି। ଆମେ ଥିବୁ କି ନଥିବୁ ସେ ଉପରବାଲା ଦେଖୁ, ବ୍ୟକ୍ତିଗତ ଭାବରେ ଆପଣଙ୍କର ଭାଇମାନଙ୍କ ସହିତ କ'ଣ ସମ୍ପର୍କ, କିଏ କରିଛନ୍ତି କିଏ ନ କରିଛନ୍ତି ପ୍ରଭୁ ଦେଖୁଛନ୍ତି। ଆଜି କିନ୍ତୁ ଆପଣ ଏଇଠି ଏଥିପାଇଁ ଚର୍ଚ୍ଚିତ ଅଛନ୍ତି ବା ଆଲୋଚନାର ପାତ୍ର ହୋଇଛନ୍ତି, କାରଣ ଆମେ କେବେ ଦେଖିନଥିଲୁ 4 ଝିଅ କାନ୍ଧେ କାନ୍ଧେ ମାଆକୁ ସ୍ୱର୍ଗଦ୍ୱାର ଏତେ ବାଟ ନେଇକି ଯିବା, ମାଆର ଅନ୍ତ୍ୟେଷ୍ଟିକ୍ରିୟା କରିବା, ଲାଗିଲା ଯେ ସମାଜରେ ଯେମିତି କିଛି ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତନକୁ ଆପଣ କେମିତି ଦେଖନ୍ତି? ଆମେ ତ ଭାବୁଛି ଆମେ ଯେମିତି କଲୁ, ଯୋଉ ପୁଅମାନେ ମାଆକୁ ଏମିତି କରେ, ସବୁ ଝିଅ କରନ୍ତୁ, ସେ ଝିଅମାନେ ତାଙ୍କ କୂଳରୁ ବାହାରିକିରି ସେ ଏଇଭଳିଆ କରନ୍ତୁ।